ଫାଷ୍ଟ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏବଂ ଯେଉଁ ଗୋଟେ ବେଲ୍ ଆଇକନ୍ ଆସୁଛି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣ ଆମର ଏଇ ଭିଡ଼ିଓକୁ ମାନେ ଏହିପରି ଭିଡ଼ିଓ ଆମେ ଯେତେ ବି ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଚାଲିଛି ପେଥାଇ, ଏହା 6ଟି ଜିଲ୍ଲାରେ ପ୍ରବଳ ବର୍ଷୁଛି। ଠିକ୍ ଅଛି, ଭୁବନେଶ୍ୱରର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଏହାର ପ୍ରଭାବ ଆସନ୍ତାକାଲି ଥିଲା ଏବଂ ଆଜି ଅଛି ଏବଂ କାଲି ବି ରହିବ। 3 ଦିନ ଧରି ଲାଗି ରହିବ ବର୍ଷା। ବିଶେଷ କରି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଆଉ ପବନ ହେବାର ସମ୍ଭାବନା ରହିଛି। ଏଣୁ ଫସଲ ନଷ୍ଟ ଆଶଙ୍କା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଓଡ଼ିଶାର ପ୍ରତି ସେତେଟା ବିପଦ ନଥିଲେ ବି ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, କାହିଁକିନା ବିଶେଷ କରି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଏହି 6ଟି ଜିଲ୍ଲାରେ ପ୍ରବଳ ହେଉଛି ବର୍ଷା। ତେଣୁ ଫସଲ ନଷ୍ଟର ବହୁତ ଆଶଙ୍କା ରହିଛି ବୋଲି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର କହିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା 12 ଘଣ୍ଟା ମଧ୍ୟରେ ପେଥାଇ ଗଭୀର ଅବପାତରେ ପରିଣତ ହେବା ସହ ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ସୋମବାର ମାନେ ଆଜି ଅପରାହ୍ନ ସୁଦ୍ଧା ଏହାର ଆନ୍ଧ୍ରରେ ଓଙ୍ଗେଲ ଏବଂ କାକିନାଡ଼ାରେ ମଧ୍ୟ ଉପକୂଳ ଛୁଇଁବା ନେଇ ପାଣିପାଗ ପୂର୍ବାନୁମାନ କରିଛି, କାହିଁକିନା ବର୍ତ୍ତମାନ ବି ଲାଗି ରହିଛି। କାକିନାଡ଼ା ଆପଣ ଜାଣିଥିବେ, ଆନ୍ଧ୍ରର କାକିନାଡ଼ା ଛୁଇଁ ସାରିଲାଣି ସ୍ଥଳଭାଗ। ଠିକ୍ ଅଛି, ବର୍ତ୍ତମାନ ଏକ ପ୍ରକାର ଅମଳର ଶେଷ ସମୟ, କ୍ଷେତରେ ପାଚିଲା ଧାନ ପଡ଼ି ରହିଛି। ଏଣୁ ଫସଲ କାଟି ଆଣିବା ସହ ସୁରକ୍ଷିତ ସ୍ଥାନରେ ରଖିବାକୁ କୃଷି ବିଭାଗ ଆପଣମାନଙ୍କୁ ପରାମର୍ଶ ଦେଇଛନ୍ତି ଆମମାନଙ୍କୁ। ତ ଏହାର କଥା ହେଉଛି, ଯଦି ଆପଣମାନେ ଆପଣଙ୍କ ଫସଲ ବିଲରେ ରଖିଛନ୍ତି ତେବେ ନିଶ୍ଚିତ ଅମଳ କରି ଆଣନ୍ତୁ, କାହିଁକିନା ଆନ୍ଧ୍ରର କାକିନାଡ଼ାରେ ଏହା ଜୋରସେ ବର୍ଷା ସହିତ ପବନ ଲାଗି ରହିଛି, ସମୁଦ୍ର ପୁରା ଝାଉଁ ବଣରେ ଖେଳି ରହିଛି। ତ ବର୍ତ୍ତମାନର କଥା ହେଉଛି କି ଆପଣମାନେ ଯଦି ବାହାରକୁ ଆସନ୍ତି ତେବେ ଆପଣ ସଚେତନ ହେବାର ଉଚିତ। ଏହି ପବନ ଆପଣମାନଙ୍କର ଯଦି ଘର ଥାଏ ଚାଳ କୁଡ଼ିଆ ଘର, ତେବେ ନିଶ୍ଚିତ ଭାଙ୍ଗିବାର ସମ୍ଭାବନା ରହିଛି। ବଡ଼ ବଡ଼ ଗଛର ଡାଳ ବି ଭାଙ୍ଗିପାରେ ଏବଂ ଛୋଟ ଗଛକୁ ମୂଳ ସହ ଉପାଡ଼େଇ ପାରେ, କାହିଁକିନା ସେତିକି ବେଗରେ ପବନ ବହୁଛି। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଧାନ କିମ୍ବା କ'ଣ ଅମଳ କରିନାହାନ୍ତି ତେବେ ଅମଳ ନିଶ୍ଚିତ କରିଦିଅନ୍ତୁ। କିନ୍ତୁ ଓଡ଼ିଶାର ଆନ୍ଧ୍ର କାକିନାଡ଼ା ଏ ବ୍ୟତୀତ ମାନେ ଆମର ଏଇ ଯେଉଁ ପେଥାଇ ଆସୁଛି, ଏ ପେଥାଇ ପ୍ରତି ଘଣ୍ଟା, ଆପଣଙ୍କୁ ମନେ ରଖ, ପ୍ରତି ଘଣ୍ଟା 1500 କିଲୋମିଟରରେ ବେଗରେ ମାଡ଼ି ଆସୁଛି। ତେଣୁ ସଚେତନ କରାଯାଉଛି, ଆପଣ ନିଶ୍ଚିତ ରୂପେ ସଜାଗ ହୋଇଯାଆନ୍ତୁ, ଆପଣଙ୍କର କୌଣସି ଯେପରି କ୍ଷତି ନ ହୁଏ। ଏଥିପାଇଁ ସମୁଦ୍ରରେ ଖେଳି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇ ସେମାନଙ୍କୁ ବାହାର କରାଯାଇଛି, କାରଣ ଆଜିର ବିପଦ ସେମାନଙ୍କ ଉପରେ ବି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାତ୍ୟା ଆପଣଙ୍କୁ କିପରି ସୂଚନା ମିଳିବା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଯାହା ବି ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ସବୁଥିରେ ସେୟାର କରନ୍ତୁ। ସମସ୍ତେ ଏଇ ବାତ୍ୟାର ପେଥାଇ ବିଷୟରେ ଜାଣିବା ଦରକାର। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଧନ୍ୟବାଦ।